आज मो सहित अच्छा पूर्वतन पुलिस डीजी प्रकाश मिश्र। प्रकाश बाबू वर्तमान राजनीति में भी पाद थापी से कटक आसन लोकसभा लड़ी बीजेपी टिकेट में। श्रीयुक्त मिश्र, आपण विषय साधारण तो कह जाए आप मछी को मग भी कहते कि हठात राजनीति में कहीं आप पाद दे आपत जानते आमर जो कोड़े वर्ष है जो कोड़े वर्ष ऊर्ध जो शासन चली ओडिशारे अत्यंत नैराश्यजनक ଏବଂ ଏଇ ବିଗତ ଏତେ ବର୍ଷ ମଧ୍ୟରେ ହୁଏତ ଓଡ଼ିଶାର ଜନସାଧାରଣ କୌଣସି ସୁଫଳ ପାଇପାରିନାହାନ୍ତି। ଆମେ ବିଭିନ୍ନ ମହଲରେ ସରକାର ତରଫରୁ ଶୁଣୁଛୁ ଯେ ଆମେ ଏହା କଲୁ ସେୟା କଲୁ, କିନ୍ତୁ ବାସ୍ତବରେ ଆପଣ ଧର ଦେଖିବେ ଯାଇକରି ଗାଁ ଗହଳିରେ ଡେଭଲପମେଣ୍ଟ ଯେଉଁ ପ୍ରଗତିର ସେଠି କୌଣସି ପ୍ରଗତି ଜମା ଜଣାପଡ଼ୁନାହିଁ। ଆପଣ ଏଇ ତୁଳନାରେ ଧର ଅନ୍ୟ ରାଜ୍ୟମାନଙ୍କୁ ଦେଖିବେ ସେମାନେ ବହୁତ ଆଗେଇ ସାରିଲେଣି ଏବଂ ଆମେ ପଛେଇ ଯାଉଛୁ। ଆମର ସବୁ କ୍ଷେତ୍ରରେ ଆମେ ବହୁତ ଅଦର୍ଯ୍ୟ ଅବସ୍ଥାରେ ପହଞ୍ଚିଲୁଣି। ଶିକ୍ଷା କ୍ଷେତ୍ର ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ର ଦେଖନ୍ତୁ, ଜନସାଧାରଣଙ୍କ ପାଇଁ ଯେଉଁ ହିତ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ଯେଉଁ ଗୋଟେ ଟଏଲେଟ୍ର ପ୍ରୋଭିଜନ୍ ଗାଁ ଗହଳିରେ, ସବୁଥିରେ ଆମେ ପଛେଇ ଯାଇଛୁ। ଆମର କୃଷିର ବି ଅଗ୍ରଗତି ହୋଇପାରୁନି। ଇଣ୍ଡଷ୍ଟ୍ରିଆଲାଇଜେସନ୍ ତ ଆପଣ ଜାଣିଛନ୍ତି, ଖାଲି ଆଡ଼ଭର୍ଟାଇଜମେଣ୍ଟରେ ଆମେ ହଜାର କୋଟି ଟଙ୍କା ଆଣିଲୁ, ଆମକୁ କଲୁ, କିନ୍ତୁ କୌଣସି ଇଣ୍ଡଷ୍ଟ୍ରି ପଞ୍ଜା ଓଡ଼ିଶାରେ ପ୍ରତିଷ୍ଠିତ ହୋଇପାରୁନି। ଏହା ଛଡ଼ା ବିଗତ କିଛି ଦିନରେ ଆମେ ଦେଖୁଛୁ ଯେ ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିରେ ଅତ୍ୟନ୍ତ ଅବନତି ଘଟିଛି। ଏଇ ଯେଉଁ ପରୀ କାଣ୍ଡକୁ ଲୋକଲୋଚନକୁ ଅଣାଯାଉଛି, ତାହା କେବଳ ଗୋଟିଏ କାଣ୍ଡ ବୋଲି ଆମେ କହିବାନି, ଆପଣ ଏକୁ ଗୋଟିଏ ଇଏ ପରିପ୍ରେକ୍ଷୀରେ ଦେଖିବା ଦରକାର ଯେ ଓଡ଼ିଶାରୁ ପ୍ରାୟ 5000ରୁ ଉର୍ଦ୍ଧ ଶିଶୁ ମିଳୁନାହାନ୍ତି। ତେଣୁକରି ଏହା ଅତ୍ୟନ୍ତ ଉଦ୍ବେଗଜନକ କାରଣ। ନିହାତି ଭାବରେ ଆପଣ ଯେଉଁ ପରୀ କଥାଟି କହିଲେ, କେବଳ ପରୀ ନୁହଁ, ବହୁତ ଶିଶୁ ନିଖୋଜ ଅଛନ୍ତି ଓଡ଼ିଶାରୁ ବୋଲିକି ବିଭିନ୍ନ ଜାଗାରେ ରିପୋର୍ଟ ଆସୁଛି, ଏନ୍ସିପିସିଆର୍ ବି ରିପୋର୍ଟ ଆସିଥିଲା ମଝିରେ। କିନ୍ତୁ ପରୀ କଥାଟି ଯଦି ଆମେ ଦେଖିବା ଶ୍ରୀଯୁକ୍ତ ମିଶ୍ର, ତାହେଲେ ଆପଣଙ୍କ ମନେ ଥିବ ବିଧାନସଭାରେ ଯେ ଗୃହରାଷ୍ଟ୍ରମନ୍ତ୍ରୀ ଅଛନ୍ତି ଗୋଟେ ବିବୃତ୍ତି ଦେଇଥିଲେ, କିନ୍ତୁ ଏବେ ଯେଉଁ SIT ତଦନ୍ତ କରୁଛି ଏମାନେ ବିଭିନ୍ନ ପ୍ରକାରର ବୟାନ ଦେଉଛନ୍ତି, ତାଳମେଳ ରହୁନାହିଁ। ହଁ ବିଲକୁଲ, ମୁଁ ସେୟା କହୁଛି ଆପଣଙ୍କୁ ଯେ କୌଣସି ଯେଉଁ ପ୍ରଶାସନ ବା ଲ ଆଣ୍ଡ ଅର୍ଡ଼ର ଆଡ଼ମିନିଷ୍ଟ୍ରେସନରେ ଯେଉଁ ତତ୍ପରତା ରହିବା ଦରକାର ସେଇଟା ବିଲକୁଲ ଚାଲିଗଲାଣି, ଏବଂ ଏହାଦ୍ୱାରା ଜନସାଧାରଣ ବହୁତ ବିପଦର ଆଶଙ୍କା କରିବାର ଆବଶ୍ୟକତା ଅଛି। ଏବଂ ଆମର BJP ପାର୍ଟି ଧର ଏଇ ଯେଉଁ ପ୍ରସଙ୍ଗଟିକୁ ଆଗକୁ ଆଣିବା ଲାଗି ଚେଷ୍ଟା କରୁଛି, ପରୀକୁ ଗୋଟିଏ ଦୃଷ୍ଟାନ୍ତ ଦେଇ, ତାହା ବାସ୍ତବରେ ବହୁତ ସତ କଥା। କାରଣ ସବୁ ଲୋକମାନେ ଜାଣନ୍ତୁ ଯେ ଏ ରାଜ୍ୟରେ କ'ଣ ହେଉଛି, ଏବଂ ଜନସାଧାରଣ ମାନେ ମଧ୍ୟ ଭାବନ୍ତୁ ଏବଂ ଦେଖନ୍ତୁ ଯେ ଆମେ ଯେଉଁ ଆମର ଭୋଟଟିକୁ ଦୁର୍ବ୍ୟବହାର କରୁଛେ ଇଲେକ୍ସନ୍ ସମୟରେ, କିଛି ଲୋକ ଅର୍ଥ ବଳ ହେଉ ବା ମଦର ନିଶାରେ ହେଉ ବା ଯେକୌଣସି ପ୍ରଲୋଭନରେ ଆସି ଯେଉଁ ତାଙ୍କର ବିବେକ ଅନୁସାରେ ଭୋଟଟି ନ ଦେଇକରି ଏଇ ପରିସ୍ଥିତିରେ ପହଞ୍ଚିଛି। ତେଣୁକରି ମୁଁ ଘରେ ଘରେ ମୁଁ ଦେଖୁଛି ଏଇ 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 ଯେଉଁ ଉଦ୍ବେଗର ପରିସ୍ଥିତି ଉପୁଜିଲାଣି ଚାରିଆଡ଼େ, ଏବଂ ଏହା ମୁଁ ଭାବୁଛି କୌଣସି ସମାଜ ପାଇଁ ଗୋଟିଏ ଭଲ ଲକ୍ଷଣ ନୁହେଁ। ତେଣୁକି ସମୟ ଆସିଛି ଯେ ଆମେ ଏଥର ଆଉ କୌଣସି କଥା ନ ଭାବି ଆମର ଭୋଟଟିକୁ କେମିତି ଠିକ୍ ଜାଗାରେ ଦେବା, ଯିଏ ଆମ ପାଇଁ ଭଲ କାମ କରିବ। ମୁଁ କହୁନି ଗୋଟେ ଜିନିଷ ଦେଖନ୍ତୁ, ଆପଣ କିଛି ଦିନ ପୂର୍ବରୁ ବୟାନ ଦେଇଥିଲେ ଗଣମାଧ୍ୟମରେ ଯେ ଯେଉଁ ପରୀ ମାମଲା ପାଇଁ ଯେଉଁ SIT ଗଠନ କରାଗଲା, ତାର ଯେ ମୁଖ୍ୟ ଅଛନ୍ତି ଅରୁଣ ପୋଥର, ତାଙ୍କର ପୁଲିସ ପାୱାର ନାହିଁ। ଯଦି ପୁଲିସ ପାୱାର ନାହିଁ, ତାହେଲେ ଆପଣ କିମ୍ବା ଆପଣଙ୍କର ଦଳ ତାହେଲେ ଆପଣ କୋର୍ଟର ଦ୍ୱାରସ୍ଥ କାହିଁକି ହେଉନାହାନ୍ତି? କୋର୍ଟ ନିଶ୍ଚୟ କୋର୍ଟ ଏଇ ବିଷୟରେ ବୁଝିବେ। ସେ ମୁଁ ଭାବୁଛି ଆମେ ଏଇ ଯେଉଁ ପ୍ରସଙ୍ଗଟି ଉଠାଇଲା ପରେ ସେ ହୁଏତ ତାକୁ ରେକ୍ଟିଫାଇ କରିକି ତାଙ୍କୁ ପାୱାର ଦେଇଥିବେ, ମୁଁ କହିପାରିବିନି ସେ ବିଷୟରେ। କିନ୍ତୁ ଆପଣ ଜାଣିଛନ୍ତି ସବୁ ମ୍ୟାଟର ସେମାନେ ହାଇକୋର୍ଟ ଆଗରେ ଉପସ୍ଥାପନ କରୁଛନ୍ତି, ଏବଂ ହାଇକୋର୍ଟ ତାଙ୍କର ଯେତେବେଳେ ଏଇ ବିଷୟରେ ତଦାରଖ କରିବେ, ଦେଖିବେ ଯେ କେସ୍ଟିକି, ସେ ନିଶ୍ଚୟ ଏସବୁ ବିଷୟରେ ଧ୍ୟାନ ଦେବେ ବୋଲି ମୋର ଆଶା। ପୁଲିସର ସର୍ବୋଚ୍ଚ ପଦବୀରେ ଆପଣ DG ପୁଲିସ ରହିସାରିଛନ୍ତି, ଓଡ଼ିଶା ପୁଲିସର ଆପଣ ଏଇ ଶାସନକୁ ବି ଭଲ ଭାବରେ ଦେଖିଛନ୍ତି, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ବି ଦେଖିଛନ୍ତି, ତାଙ୍କ କାର୍ଯ୍ୟଶୈଳୀକୁ ବି ଜାଣିଛନ୍ତି, ପ୍ରକୃତରେ ଏ ରାଜ୍ୟଟିକୁ ଚଲାଉଛି କି? ଦେଖନ୍ତୁ, ମୁଁ କେବଳ ଏତିକି କହିବା ଲାଗି ଚାହିଁବି, ଆପଣମାନେ ସମସ୍ତେ ଯାହାକୁ ଇଙ୍ଗିତ କରୁଛନ୍ତି ତାହା ମୁଁ ଜାଣିପାରୁଛି, ଜନସାଧାରଣ ମଧ୍ୟ ସେ ବିଷୟରେ ବହୁତ ଚର୍ଚ୍ଚା ଚାଲିଛି। କିନ୍ତୁ ମୁଁ କେବଳ ଏତିକି କହିବା ଲାଗି ଚାହିଁ ଯେ ଏଥିରେ ଯିଏ ଲୋକ ଏବେ ଚଳାଉଛି ବୋଲି ସମସ୍ତେ କହୁଛନ୍ତି, ତା'ର ଭୁଲ କ'ଣ?
ଆପଣ ଧର ଗୋଟେ ସରକାର ଏମିତି ବାଛୁଛନ୍ତି ଯିଏ ଜଣଙ୍କ ଉପରେ ଦାୟିତ୍ୱ ଦେଇ ସବୁ ଭୁଲି ଯାଉଛନ୍ତି, ଏବଂ ସେଇ ଲୋକ ଧର ମୁଁ ଭାବୁଛି ଏଇ ଯେଉଁ ଆମର ମେଣ୍ଢା ପଲଙ୍କୁ ଧର ଆୟତ କରିବା ଲାଗି ସେ ତାଙ୍କର କ୍ଷମତା ଅଛି, ତାହେଲେ ସେ ତାଙ୍କୁ ଚଲେଇଛନ୍ତି। ତେଣୁକରି ଏଥିରେ ମୁଁ ଭାବୁଛି ଏଇ ଯେଉଁ ସ୍ୱାଭିମାନର ପ୍ରଶ୍ନ ଆସୁଛି, ତାଙ୍କର ଯେଉଁ ରାଜନୈତିକ ନେତାମାନେ ଅଛନ୍ତି ତାଙ୍କଠୁ ବରିଷ୍ଠ ଯେଉଁ ବ୍ୟୁରୋକ୍ରାଟମାନେ ଅଛନ୍ତି ସେମାନେ ଧର ତାଙ୍କ ଆତ୍ମସମ୍ମାନକୁ ଏଥିରେ କ୍ଷତି ପହଞ୍ଚୁନି ଏବଂ ସେ ତାକୁ ସହଜରେ ଗ୍ରହଣ କରୁଛନ୍ତି, ଆମେ ଆମେ କିଏ ତାକୁ ପ୍ରଶ୍ନ କରିବା ଲାଗି? ତାହେଲେ ଆପଣ କହୁଛନ୍ତି ଯେ ଜଣେ ବ୍ୟକ୍ତି ଜଣେ ନିର୍ଦ୍ଦିଷ୍ଟ ଅଫିସର ଏଇ ଯେଉଁ ତମାମ ବ୍ୟୁରୋକ୍ରାଟ ଅଛନ୍ତି ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ଏବଂ ବିଜେଡ଼ିର ଯେଉଁମାନେ ନେତା ବା ମନ୍ତ୍ରୀ ଅଛନ୍ତି ତାଙ୍କ ଉପରେ ହାବି ହୋଇଯାଇଛନ୍ତି? ହଁ, ଯାହା ଆମେ ଶୁଣିବାକୁ ପାଉଛୁ ଆପଣ ଦେଖିବାକୁ ପାଉଛୁ ସେ ପରିଚାଳନା କରୁଛନ୍ତି ଏବଂ ସମସ୍ତେ ତାଙ୍କର ତାଙ୍କର ନିର୍ଦ୍ଦେଶକ୍ରମେ କାର୍ଯ୍ୟ କରୁଛନ୍ତି। ତେଣୁକରି ସେମାନେ ଧର ତାକୁ ତାଙ୍କ ନିର୍ଦ୍ଦେଶକୁ ମାନିବା ଲାଗି ପସନ୍ଦ କରୁଛନ୍ତି ଏବଂ ସେଥିରେ ସେମାନେ ଆତ୍ମସନ୍ତୋଷ ଲାଭ କରୁଛନ୍ତି, ତାଙ୍କର ସେଲ୍ଫ ରେସ୍ପେକ୍ଟ ବା ଆତ୍ମସମ୍ମାନ ପ୍ରତି ଧର ତାଙ୍କର କୌଣସି ଖାତିର ନାହିଁ, ତାହେଲେ ଆମେ କ'ଣ କରିପାରିବା ଏଥିରେ? ତେଣୁକରି ଓଡ଼ିଶାବାସୀ ଧର ଏହା ଚାହିଁଛନ୍ତି, ସେ ସେହା ପାଇଛନ୍ତି। ନାଇଁ ସାର୍, ମୋର ଆଉ ଥରେ ବି ସେ ପ୍ରଶ୍ନଟିକୁ ମୁଁ ଦୋହରାଇବି, ଯେହେତୁ ଆପଣ ସରକାରଙ୍କର କ୍ଲୋଜ୍ ଥିଲେ ବୋଲି ଗୋଟେ ସମୟରେ ଆପଣଙ୍କୁ ଡିଜି ପଦବୀ ମିଳିଥିଲା, ଆପଣ ତାଙ୍କର ଗୁଡ଼ ବୁକ୍ରେ ନିହାତି ଭାବରେ ଥିବେ ସେତେବେଳେ, ତ ୟାଙ୍କର ଷ୍ଟାଇଲ୍ ଅଫ୍ ଫଙ୍କସନିଂଟା କ'ଣ ଏଇ ସରକାରର? ଆପଣ ଦେଖନ୍ତୁ, ମୁଁ ଯେଉଁ ପର୍ଯ୍ୟନ୍ତ ମୁଁ 2014 ଛାଡ଼ିଲି ଓଡ଼ିଶା ଏବଂ ସେ ପର୍ଯ୍ୟନ୍ତ ଯାଏ ମୋ ଉପରେ କୌଣସି ଏଭଳିଆ ଚାପ ବା ପ୍ରଭାବ ପଡ଼ୁନଥିଲା। ହୁଏତ ଏଇ ଯେଉଁ ପ୍ରାଦୁର୍ଭାବ ଆପଣ ଯେଉଁଟା କହୁଛନ୍ତି ତାପରେ ବେଶୀ ବଢ଼ିଥିବ କି ଆଗରୁ ଥିଲା କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଯେତେ ପର୍ଯ୍ୟନ୍ତ ରହିଛି ଏବଂ ମୁଁ ଦେଖିଛି ପ୍ରଶାସନରେ ମୋ ସାଙ୍ଗରେ ଯେଉଁ ମୁଖ୍ୟ ଶାସନ ସଚିବ ବିର୍କା ଥିଲେ ସେହି ସମୟରେ ସେମାନେ ତାଙ୍କର କାର୍ଯ୍ୟକୁ ଠିକ୍ ଭାବରେ କରିପାରୁଥିଲେ। ଆପଣଙ୍କର ମନେଥିବ ଗତ ନିର୍ବାଚନ ସମୟରେ କୁହାଗଲା ବିଜେଡ଼ି ବିରୋଧରେ ଗୋଟେ ଅଭିଯୋଗ ଆସିଲା ଯେ ଆମ୍ବୁଲାନ୍ସରେ ପୁଲିସ ସହାୟତାରେ ଟଙ୍କା ବଣ୍ଟାଉଛି, ଟଙ୍କା କାରବାର ହେଉଛି। ଆକ୍ଚୁଆଲି ଏମାନେ କେବେ ନା କେବେ କେଉଁଠି ନା କେଉଁଠି ପୋଲିସକୁ ଏଇଭଳି କାମ ପାଇଁ ନିୟୋଜିତ କରନ୍ତି ପ୍ରତ୍ୟକ୍ଷରେ ବା ପରୋକ୍ଷରେ? ପୋଲିସକୁ ନିୟୋଜିତ କରିବା ମୋ ସମୟରେ ମୁଁ ଜାଣିନି, କିନ୍ତୁ ଆପଣ ଯାହା କହିଲେ ଆମେ ଯେଉଁ 2014 ଇଲେକ୍ସନ୍ ସମୟରେ ଅନେକ ଜାଗାରେ ପଇସାପତ୍ର ସିଜ୍ କରାଯାଇଥିଲା, ବିଭିନ୍ନ ପାର୍ଟିର ଥିଲା, ଯେଉଁ ରୁଲିଂ ପାର୍ଟିର ମଧ୍ୟ କିଛି ପଇସା ସିଜ୍ ହେଇଥିଲା, ସେଇଟା ସବୁ ରେକର୍ଡ଼ରେ ଅଛି, ଆପଣ ଦେଖିପାରିବେ। ତେଣୁକରି ପଇସାର ଚାଳନ ପ୍ରଚଳନ ଇଲେକ୍ସନ୍ ବେଳେ ବହୁତ ହୁଏ, ତେଣୁକରି ତାକୁ ରୋକିବା ହେଉଛି ପ୍ରଶାସନର କାର୍ଯ୍ୟ, ଇଲେକ୍ସନ୍ କମିଶନର କାର୍ଯ୍ୟ, ତେଣୁକରି ସେହି କାର୍ଯ୍ୟ ଆମେ କରିଥିଲୁ ସେତେବେଳେ। ନାଇଁ ସାର୍, ମୋର ଆଉ ଥରେ ସେ ପ୍ରଶ୍ନକୁ ମୁଁ ଦୋହରାଇବି, ପୋଲିସ ଏକ ମାଧ୍ୟମ ବର୍ତ୍ତମାନ ପାଲଟିଛି କି ଏସବୁ ପାଇଁ? ନାଇଁ, ମୋ ପାଖରେ ସେ ବିଷୟରେ ବିଶେଷ ସତ୍ୟ ନାହିଁ, ଆପଣ ଯାହା ବାହାରେ ଶୁଣିଥିବେ ମୁଁ ମଧ୍ୟ ଶୁଣିଛି, କିନ୍ତୁ ମୁଁ ସଠିକ୍ ୟା ଭିତରେ କୌଣସି ପ୍ରମାଣ ସହିତ ଆପଣ କହିପାରିବେନି ଯେ ପୋଲିସ ସେଥିରେ ମିଶିଛି ବୋଲି। ତେଣୁକରି ଲୋକଙ୍କ ମଧ୍ୟରେ ଧର ଏହା ଚର୍ଚ୍ଚା ହେଉଛି, ତା ଧର ହେଉଛି ତାହେଲେ ତା ମଧ୍ୟ ଗୋଟିଏ ଉଦ୍ବେଗର କାରଣ। ବର୍ତ୍ତମାନ ତ ଆପଣ ବାହାରେ ଥାଇବି, ଆପଣ ଦେଖୁଛନ୍ତି ପୋଲିସକୁ ଦେଖୁଛନ୍ତି, ପ୍ରଶାସନକୁ ଦେଖୁଛନ୍ତି, ସରକାରଙ୍କୁ ଦେଖୁଛନ୍ତି, ତ ପୋଲିସ କ'ଣ ବର୍ତ୍ତମାନ ପରିସ୍ଥିତିରେ, ଆପଣଙ୍କ ସମୟ କଥା ମୁଁ ପଚାରିବି ନାହିଁ, ବର୍ତ୍ତମାନ ପରିସ୍ଥିତିରେ ପୋଲିସ ଫ୍ରି ଆଣ୍ଡ ଫେୟାର୍ଲି କାର୍ଯ୍ୟ କରିପାରୁଛି କି? ଦେଖନ୍ତୁ, ମୁଁ ନୟାଗଡ଼ରେ ଯେତେବେଳେ ଯାଇଥିଲି ସେଠି ମଧ୍ୟ ସେୟା କହିଥିଲି, ମୁଁ କହିଲି ପୋଲିସର ଦକ୍ଷତା ବା ପୋଲିସରେ ଭଲ ଲୋକର ଅଭାବ ନାହିଁ, ଏବେ ମଧ୍ୟ ସେତେବେଳେ ଯେମିତି ଭଲ ଲୋକ ଥିଲେ, ଦକ୍ଷ ଲୋକ ଥିଲେ, ଆଜି ମଧ୍ୟ ଅଛନ୍ତି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଧୀରେ ଧୀରେ ମୁଁ ଦେଖୁଛି ଯେ ଯେଉଁ ପୋଲିସ ଅଫିସରମାନେ ଦାୟିତ୍ୱ ଦିଆଯାଉଛି, ଗୋଟେ ଥାନା ଦାୟିତ୍ୱ ଦିଆଯାଉଛି, ସେମାନେ ସେହି ଅଞ୍ଚଳର ନେତାଙ୍କର ଅନୁଗତ ନହେଲେ ସେଠି ହୁଏତ ତାଙ୍କର ପୋଷ୍ଟିଂ ସମ୍ଭବ ହୋଇପାରୁନି। ତେଣୁକରି ଏଇ ଯେଉଁ ସିଷ୍ଟମଟି ଖରାପ ହୋଇଯାଉଛି, ଚାପରେ ପୋଷ୍ଟିଂ ହେଉଛନ୍ତି, ସେ ଭଲ ଅଫିସର ଦକ୍ଷ ଅଫିସର ହେଲେ ମଧ୍ୟ ସେ ତାଙ୍କୁ ଯିଏ ଆଣିଛେ ସେ ଜାଗାକୁ ତାକୁ ତା'ର କାର୍ଯ୍ୟ କରୁଛନ୍ତି ଏବଂ ସେଥିପାଇଁ ତାଙ୍କର ନିରପେକ୍ଷତାର ବହୁତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଇ ଯେଉଁ ଘଟିଛି ଅବନତି, ତାହା ମୁଁ ଭାବୁଛି ପୋଲିସର କାର୍ଯ୍ୟକ୍ଷମତାରେ ଯେଉଁ କମି ଆମେ ଦେଖିବାକୁ ପାଉଛୁ, ଏଇ ଯେଉଁ ବିଭିନ୍ନ ଜାଗାରେ ଚୋରି ତସ୍କରୀ ବଢ଼ୁଛି, ନାରୀ ନିର୍ଯାତନା ବଢ଼ୁଛି, ଏହିସବୁର କାରଣ ହେଉଛି ଆମେ ଏଇ ଯେଉଁ ପୋଲିସର ହେରାର୍କିଟିକୁ ଅନ୍ୟ କାହା ହାତରେ ହସ୍ତାନ୍ତର କରିଦେଉଛୁ। ପୋଲିସରୁ ଯଦି ପଲିଟିକ୍ସ ଆଡ଼କୁ ଆସିବା, ତାହେଲେ ଆପଣ ତ ଅଲରେଡ଼ି ବିଜେପିରେ ଅଛନ୍ତି, କିନ୍ତୁ ଆପଣଙ୍କର ଦଳ ରାଜ୍ୟରେ 3 ନମ୍ବରରେ ଥିଲା, ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ପାଲଟିଛି, ମାନେ ଆପଣଙ୍କର 2 ନମ୍ବରକୁ ଆସିଛନ୍ତି ବିଜେପି, କିନ୍ତୁ ଆପଣମାନେ ଯେଉଁଭଳି ଭାବରେ ସରକାରକୁ ସାମ୍ନା କରିବା କଥା, ଯେଉଁଭଳି ଭାବରେ ବିଭିନ୍ନ ପ୍ରସଙ୍ଗ ଉଠାଇବା କଥା, ସେ ତକ ହୋଇପାରୁନାହିଁ ବୋଲି ଆପଣ କ୍ଷମତାକୁ ଆସିପାରୁନାହାନ୍ତି, ଏଇଟା ସାଧାରଣରେ ଚର୍ଚ୍ଚା ହେଉଛି। ଆଉ ଏଇଟା ବି ଚର୍ଚ୍ଚା ହେଉଛି ଭିନ୍ନ ଏକ ବିଷୟ ଯେ ଆପଣଙ୍କ ଦଳ ମଧ୍ୟରେ ଯଦି ଫାକ୍ସନ୍ ରହିଛି, ମୁଁ ସେ କଥା ବିଶେଷ କିଛି କହିବାକୁ ଚାହୁଁନି ସେ ବିଷୟରେ, କି ମଧ୍ୟ ମୁଁ
ହୁଏତ ପଲିଟିକ୍ସରେ ଆସିଛି କିନ୍ତୁ ଦୈନନ୍ଦିନ ପାର୍ଟିର ରାଜନୀତିରେ ବେଶୀ ସମ୍ପୃକ୍ତ ନୁହେଁ। ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଆଗକୁ ପ୍ରକାଶ ମିଶ୍ର କରିବେ କ'ଣ? ନାଇଁ, ମୁଁ ସେ ବିଷୟରେ କିଛି ଭାବିନି। ମୋର କୌଣସି ପଦପଦବୀ ପାଇଁ ଆଶା ନାହିଁ। ଆପଣ ଜାଣିଛନ୍ତି ପବ୍ଲିକ ଲାଇଫରେ ରହିଲେ ଆପଣ ଅନେକ ଲୋକ ଆପଣଙ୍କ ପାଖକୁ ଆସିବେ ତାଙ୍କର ସମସ୍ୟା ନେଇକରି। ଯେତେଟା ମୁଁ ପାରିବି ତାକୁ ତାଙ୍କର ସମସ୍ୟା ଦୂର କରିବା ଲାଗି ଚେଷ୍ଟା କରିବି ଏବଂ ହୁଏତ ଆଗାମୀ ଦିନରେ ମୁଁ ଆଉ ଥରେ ରାଜନୀତିରେ କଣ୍ଟେଷ୍ଟ କରିବି କି ନାହିଁ ସେ ବିଷୟରେ ମୁଁ କୌଣସି ଚିନ୍ତା କରିନି। କିନ୍ତୁ ମୁଁ ପବ୍ଲିକ ଲାଇଫରେ ରହିବା ଲାଗି ଚାହୁଁଛି ଏବଂ ଲୋକଙ୍କ ସାଙ୍ଗରେ ରହିବା ଲାଗି ଚାହୁଁଛି। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରକାଶ ମିଶ୍ର।